ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲିରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ। ମୁଁ ଓଡ଼ିଶୀ ସଙ୍ଗୀତ ଗାଇବା ସହିତ ମଧ୍ୟ ଆଧ୍ୟାତ୍ମିକ ସଙ୍ଗୀତ ହିସାବରେ ଭଜନ ଜଣାଣ ଗୀତ ଗୋବିନ୍ଦ ଇତ୍ୟାଦି ଗାୟନ କରିଥାଏ। କିନ୍ତୁ ମୋ ମନ ଭିତରେ ଗୋଟେ ଥାଏ ଯେ ମୁଁ କିଭଳି ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ବସି ଟିକିଏ ଗୀତ ଗାଆନ୍ତି କି, ଆଉ ବିଶେଷ ଭାବରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକାରେ ଟିକିଏ ଗୀତ ଗାଇବାକୁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ମୁଁ ସ୍ୱାଭିମାନୀ, ସାଧନା ମୋର ଥାଏ, ମହାପ୍ରଭୁଙ୍କର ଗୀତ ଗାଉଥାଏ, କିନ୍ତୁ ସ୍ୱାଭିମାନୀ ହେଇଥିଲେ ମୁଁ କାହାକୁ କହିପାରେନି ଯେ କେମିତି ସେଠି ଯାଇକି ମଞ୍ଚରେ କଳା ଶ୍ରୀକ୍ଷେତ୍ର କଳା ପ୍ରକାଶିକାରେ ଜଣେ ଶିଳ୍ପୀ ହିସାବରେ ଯାଇକି ତାଙ୍କ ସହିତ ଅଂଶଗ୍ରହଣ କରି ଗାଇବି। କିନ୍ତୁ ମୋର ଗୋଟିଏ ଗୀତ ପଦ୍ମଶ୍ରୀ ପ୍ରଫୁଲ୍ଲକର ମହୋଦୟ ସେ ଶୁଣିଥିଲେ, ଆମର ମୁଁ ଉତ୍ତର କବାଟ ହେବିରେ କାଳିଆ, ଯେଉଁ ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଆମର ଗୁରୁ ସୁକାନ୍ତ କୁଣ୍ଡୁ ଏବଂ ଗୀତିକାର ରମେଶ ଚନ୍ଦ୍ର ମିଶ୍ର, ସ୍ୱର୍ଗତ ରମେଶ ଚନ୍ଦ୍ର ମିଶ୍ର। ସେ ଗୀତଟି ଅତ୍ୟନ୍ତ ମଧ୍ୟ ଲୋକପ୍ରିୟ ହୋଇଛି। ସେଇ ଗୀତଟି ଶୁଣିକରି ଆମର ପଣ୍ଡିତ ପ୍ରଫୁଲ୍ଲକର ମହୋଦୟ ଗୋଟେ ବର୍ଷ ସେ କହିଲେ, ଆରେ ବିଜୟ, ତୁମେ ଏ ବର୍ଷ ଆମର ଶ୍ରୀକ୍ଷେତ୍ର କଳା ପ୍ରକାଶରେ ପ୍ରକାଶିକାକୁ ଆସି ଗାୟନ କରିବ। ଏବଂ ମୋର ସହଧର୍ମୀ ହରପିଆକୁ ମଧ୍ୟ ସେ ମଧ୍ୟ ଇନଭାଇଟ୍ କରିଥିଲେ। କିନ୍ତୁ ସେତିକିବେଳେ ମୁଁ ଏତେ ଗଦଗଦ ହୋଇଗଲି, ମୁଁ କହିଲି ଦେଖ ମୁଁ ତାଙ୍କୁ କହିନି, କିନ୍ତୁ ମହାପ୍ରଭୁଙ୍କର ଏତେ ଅପାର କରୁଣା ମୋ ମନ ଭିତରେ ଥାଏ, ହେ ପ୍ରଭୁ ତୁମ ଦ୍ୱାରା କେମିତି ମୁଁ ଦିନ ନା ଦିନ ଗୀତ ଗାଇବି। ଆଉ ପ୍ରକୃତରେ ସେଠୁ ଗାଇବା ପରେ ନିଶ୍ଚିତ ଭାବରେ ମୋର ଗୋଟେ ନିଆରା ଅନୁଭୂତି ହେଲା, ମନ ଭିତରେ ଗୋଟେ ଆଧ୍ୟାତ୍ମିକର ଭାବ ଜାଗ୍ରତ ହେଲା। ଏବଂ ଯେଉଁ କହନ୍ତି ଯେ ପ୍ରଭୁଙ୍କ ସାମ୍ନାରେ କିଛି ଗାଇଲେ ନିଶ୍ଚିତ ଭାବରେ ଗୋଟେ ତୁମର ସୁନାମ ଧୀରେ ଧୀରେ ଆସିବ, ଏଭଳି ଆସିଲା ଯେ ଆପଣମାନେ ସମସ୍ତେ ଶୁଣିଥିବେ, ତୁମେ ଅନୁଭବର ଠାକୁର କିଣେ ମଧୁର ତୁମ ନାମରସ ଏବଂ ନାଟକର ଶେଷ ଦୃଶ୍ୟ ଏମିତି ଆଖି ଦିଅ ଚକା ଆଖି, ଏଭଳି ଗୀତ ଅନେକ ଗୀତ ମୋର ଲୋକପ୍ରିୟ ହୋଇପାରିଲା କେବଳ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଅପାର କରୁଣାରୁ। ଏବଂ ଆଜି ଯାହା ଜଗନ୍ନାଥ ମୋତେ ଦେଇଛନ୍ତି ସେ କଥା କହିଲେ ଗଦଗଦ ହେଇ ଆସୁଛି, ଆଖିରେ ଲୁହ ଆସିଯାଉଛି, ଏ ଅନ୍ତର ଆତ୍ମା ଫୁଲି ଉଠୁଛି, ଏ ଲୋମ ମୂଳ ଟାଙ୍କୁରି ଯାଉଛି। ପ୍ରଭୁ ପ୍ରଭୁ ସମସ୍ତଙ୍କର, ଯିଏ ଯେଭଳି ଭାବରେ ଡାକିଲା ସେ ସେଇ ମୁହୂର୍ତ୍ତରେ ଆସିକରି ସେ ତୁମ କଥା ଶୁଣନ୍ତି, ମାନେ କିଭଳି ଭାବରେ ସେ କାହାର ଅନ୍ତର କଥା ବୁଝନ୍ତି ସେଇଟା କହିହେବନି କେତେବେଳେ। ଖୁସି ହୁଏ ଭାରି ଖୁସି ହୁଏ, ତମ ଅବଢ଼ା ଗୁଣ୍ଡାଏ ଖାଇଲେ ଖୁସି ହୁଏ ଭାରି ଖୁସି ହୁଏ, ତମ ଅବଢ଼ା ଗୁଣ୍ଡାଏ ଖାଇଲେ ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ, ତମ ତୁଳସୀ ଟିକିଏ ପାଇଦେଲେ ଖୁସି ହୁଏ ଭାରି ଖୁସି ହୁଏ, ତମ ଅବଢ଼ା ଗୁଣ୍ଡାଏ ଖାଇଲେ ଖୁସି ହୁଏ ଭାରି ଖୁସି ହୁଏ, ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ତମେ ଖୁସି ଏ କଥା ମୁଁ ଜାଣିଛି, ମୋ ଦୁଃଖରେ ତମେ ଦୁଃଖୀ ଅନୁଭବ କରିଛି, ହ ତମେ ମୋର ବନ୍ଧୁ ବୋଲି ମନେ ମନେ ଭାବିଛି, ତେଣୁ ବୋଧେ ତମ ଆଗେ ମନ ଖୋଲି କହୁଛି,
खुशी हुए भारी खुशी हुए, खुशी हुए भारी खुशी हुए। गरुड़ पछरु चाहि देले खुशी हुए भारी खुशी हुए। तम अबढ़ा गुंडाए खाइले खुशी हुए भारी खुशी हुए। तम अबढ़ा गुंडाए खाइले ଆମର ପ୍ରଫୁଲ୍ଲକରଙ୍କର ଗୋଟେ ଭଜନ ସମାରୋହ ପ୍ରତ୍ୟେକ ବର୍ଷ ଆଜିକି 30-35 ବର୍ଷ 40 ବର୍ଷ ହେଲା ପାଖାପାଖି ଅନୁଷ୍ଠିତ ହେଇଆସୁଅଛି ଆମର ପୁରୀରେ ଜଗନ୍ନାଥଙ୍କର ସିଂହଦ୍ୱାର ସମ୍ମୁଖରେ। ଆମର ଚତୁର୍ଦ୍ଦଶୀ ଦିନ ସେଇଟା ହୁଏ, ଚତୁର୍ଦ୍ଦଶୀ ଭଜନ ସନ୍ଧ୍ୟା ସେଇଟା ପ୍ରଫୁଲ୍ଲକର ନିଜେ ଆୟୋଜନ କରନ୍ତି। ପ୍ରଫୁଲ୍ଲକର ଯେତେବେଳେ ମୋତେ ଆଗରୁ ଦେଖନ୍ତି ମୋତେ କିଛି ସେ ଭଜନ ସମାରୋହ ବିଷୟରେ କୁହନ୍ତିନି, କିନ୍ତୁ ମୁଁ ଜାଣିଥାଏ। ଗୋଟେ ଥର କ'ଣ ହେଇଛି ନା, ମୁଁ ଏମିତି ପ୍ରଫୁଲ୍ଲକରଙ୍କ ଘରକୁ ଯାଇଛି, ମୋ ସାଙ୍ଗେ ମୋର ଜଣେ ସହପାଠି ଯାଇଛନ୍ତି। ପ୍ରଫୁଲ୍ଲକର ତାକୁ ଅଫର୍ କଲେ, କହିଲେ ତୁ ଯିବୁ ଏଇଦିନ ଗାଇବୁ, ଚତୁର୍ଦ୍ଦଶୀ ଭଜନ ସନ୍ଧ୍ୟା ଗୋଟେ ଥାଏ ଆମର। ତାକୁ ଯେତେବେଳେ ଅଫର୍ କଲେ ମୁଁ କହିଲି ମୋତେ ଟିକିଏ ଦେଉନାହାନ୍ତି, ମୋର ଟିକିଏ ଇଚ୍ଛା ଅଛି ଠାକୁରଙ୍କ ସମ୍ମୁଖରେ ଗାଇବା ପାଇଁ। ମୋତେ କହିଲେ ଚିଠି ତ କରିହେବ ନାହିଁ, ବହୁତ କଳାକାର ହୋଇଗଲେଣି, ତୁ ଚାଲେ ତୋତେ ମୁଁ କାଳେ ସେଇଠି ସୁଯୋଗ ଦେଇଦେବି। ତଥାପି ମୋ ସାଙ୍ଗରେ ଯେଉଁ ସହପାଠି ମୋର ଯାଇଥିଲେ ତାଙ୍କୁ ଯେହେତୁ ଚିଠି ହେଇଛି ଗୋଟେ ଅଫିସିଆଲ ହିସାବରେ, ତେଣୁକରି ସିଏ ତାଙ୍କର ଯେମିତି ଯାହା ଟାଇମ୍ରେ ଗାଇବା କଥା ଗାଇଲେ। ମୋତେ ପ୍ରଫୁଲ୍ଲକର ସବୁ କହୁଥାନ୍ତି ଅପେକ୍ଷା ଟିକିଏ କର, ମଞ୍ଚ ଉପରେ ସେ ବସିଥାନ୍ତି, ମୁଁ ତଳେ ବସିଥାଏ, ମୁଁ ଖାଲି ମୁହଁଟା ଦେଖେଇ ଦେଉଥାଏ କାଳେ ମୋତେ ଡାକିଦେବେ କି। ମୁଁ ତଥାପି 3 ଘଣ୍ଟା ଆଉ ଅପେକ୍ଷା କଲି 3:00 ପର୍ଯ୍ୟନ୍ତ, କାଳେ ମୋ ପାଳି ପଡ଼ିଯିବ କି। ତଥାପି ମୋ ପାଳି ପଡ଼ିନଥିଲା, ମୁଁ ଟିକିଏ ମନରେ ନିରାଶ ହେଇକି ଫେରିଥିଲି, କିନ୍ତୁ ତଥାପି କାଳିଆ ସାଆନ୍ତକୁ ସମର୍ପଣ ଭାବରେ ନମସ୍କାରଟେ କରିକି ସମର୍ପଣ ଭାବରେ ଫେରିଲି। ମୁଁ କହିଲି ଠାକୁର ଆସିଥିଲି ଟିକିଏ ତୋ ଦ୍ୱାରକୁ ଗୀତ ଗାଇବା ପାଇଁ, ମୋତେ ଟିକିଏ ଗୀତ ଗାଇବାକୁ ସୁଯୋଗ ମିଳିଲାନି, ତଥାପି ମନରେ ବିଶ୍ୱାସ ଅଛି ସିଂହଦ୍ୱାର ସମ୍ମୁଖରେ ଗାଇବି ନିହାତି ଭାବରେ, ମୋର ଦୃଢ଼ ବିଶ୍ୱାସ ଏ ସିଂହଦ୍ୱାର ସମ୍ମୁଖରେ ମୁଁ ଗାଇବି, ମୋର ପ୍ରଗାଢ଼ ବିଶ୍ୱାସ। ତ ମୁଁ ସେଦିନ ରାତିରେ ଆସିଲି, ଯେତେବେଳେ ତା ପରବର୍ଷ ସେହି ଭଜନ ସମାରୋହ ଆୟୋଜନ ହେଲା, ତା ପୂର୍ବରୁ ମୁଁ କିଛି କାମ ତାଙ୍କ ସାଙ୍ଗେ କରିଛି, ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କର କିଛିଟା କମ୍ପୋଜିସନ୍ ଏବଂ କିଛିଟା ନୃତ୍ୟର ସଙ୍ଗୀତ ମୋତେ ମ୍ୟାଡ଼ାମ୍ ଶିଖାନ୍ତି। ମୁଁ ଯେତେବେଳେ ଗାଏ ପ୍ରଫୁଲ୍ଲକର ଆସନ୍ତି କମ୍ପୋଜିସନ୍ କରିବାକୁ, ମୁଁ କିଛିଟା କାମ ସେଠି କରେ, ସେଠି ଯେତେବେଳେ ମୋତେ ପ୍ରଫୁଲ୍ଲକର ଚିହ୍ନି ଯାଆନ୍ତି, ତାପରେ ମୋତେ ସେ ଅଫର୍ କରନ୍ତି ତୁ ଆସେ ଭଜନ ସମାରୋହ ଗାଇବାକୁ। ମୁଁ ସେତିକିବେଳେ ପୂର୍ବ କଥା ମନେ ପଡ଼ିଯାଏ, ଯାହା ହଉ ମୋତେ ଚିଠି ମିଳିନଥିଲା, ଏ ବର୍ଷ ଚିଠି ମିଳିଗଲା, ଯାହା ମୋତେ ଏ ବର୍ଷ ସୁଯୋଗ ମିଳିବ ଠାକୁରଙ୍କ ପାଖେ ଗାଇବାକୁ, ସିଂହଦ୍ୱାର ଆଗ ସାମ୍ନାରେ ଶ୍ରୀମନ୍ଦିର ଆଗ ସାମ୍ନାରେ ଗାଇବାକୁ ସୁଯୋଗ ମିଳିବ। ହଉ ଚାଲ, ମୁଁ ଏମିତି ମୋତେ ଯେତେବେଳେ ଚିଠି ମିଳିଲା ମୁଁ ରାତିରେ ଗଲି। ରାତିରେ ଗଲା ପରେ ଯେତେବେଳେ ଆରମ୍ଭ ହେଲା ସନ୍ଧ୍ୟା 7:00, ତାଙ୍କର ଗୋଟେ ନିୟମ ଥାଏ, ପ୍ରତ୍ୟେକ ବର୍ଷ ଅର୍ଜୁନ ସାମଲ ଆରମ୍ଭ କରନ୍ତି, ଶାନ୍ତିଲତା ବାରିକ, ଅର୍ଜୁନ ସାମଲ, ରାଖଲ ମହାନ୍ତି, ତାଙ୍କର ବହୁତ କିଛି ଲିଷ୍ଟ ଥାଏ, ବହୁତ ସିନିୟରମାନଙ୍କ ଲିଷ୍ଟ। ପ୍ରୋଗ୍ରାମ ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଅଛି, ଆଉ 10 ମିନିଟ୍ ଅଛି, ମୁଁ ଆଗରେ ବସିଛି। ଅର୍ଜୁନ ସାମଲ ଯେତେବେଳେ ଆସିବା ଲେଟ୍ ହେଲା, ପ୍ରଫୁଲ୍ଲକର ମୋତେ ହାତ ଠାରି ଡାକିଦେଲେ ଉପରକୁ, ମୋତେ କହିଲେ ଏଠିକି ଆସେ, କହିଲେ ତୁ ଆରମ୍ଭ କର। ମୁଁ କହିଲି ମୁଁ ଆରମ୍ଭ କରିବି, ଆପଣ ତ କହୁଥିଲେ ଅର୍ଜୁନ ସାମଲ ଆରମ୍ଭ କରିବା ପାଇଁ, ମୁଁ କେମିତି ଆରମ୍ଭ କରିବି, ସେଟା ଏଡ଼ା ଆରେ ଅର୍ଜୁନ ସାମଲ କ'ଣ ଆସିପାରୁନି, ସେ ଲେଟ୍ ହେବ, ତା ଗାଡ଼ି ମୋତେ ଲେଟ୍, ସେ ମୋତେ ଟିକିଏ ଭାରି ମଜାଳିଆ ଭଳିଆ କଥା କୁହନ୍ତି, ମୋର ବାପର ବାପ ସିଏ ହେବେ ଜାଣ, ମୋତେ ସେ ବହୁତ ବହୁତ ଭଲ ବି ପାଆନ୍ତି, ତେଣୁକରି ମୁଁ ସେଇ ଗୀତ ଗୋବିନ୍ଦଟା ଗାଇଥିଲି, କ'ଣ ଚନ୍ଦନ ଚର୍ଚିତା ନୀଳ କଲେବର ପୀତବସନ ବନମାଲି, ପୀତବସନ ବନମାଲି। ଏ କମ୍ପୋଜିସନଟା ହେଲା ଶିବରଥଙ୍କର, ମୁଁ ଏ ଗୀତଟା ଗାଇଥିଲି। ଗାଇ ସାରିଲା ପରେ ବହୁତ ମାନେ ଲୋକ ଦର୍ଶକ ଶ୍ରୋତା ଏତେ ତଲ୍ଲୀନ ହୋଇଯାଇଥିଲେ, ମୋତେ ସମସ୍ତେ ଆସି ତଳେ ଆସି କୁଣ୍ଢେଇ ପକାଇଲେ, କହିଲେ ବାଃ କ'ଣ ଗାଇଲୁ, ମୋ ମନ ମୁଗ୍ଧ ହୋଇଗଲା ଗୀତ ଗୋବିନ୍ଦରୁ ଆରମ୍ଭ କରୁ, ପ୍ରଫୁଲ୍ଲକର ବି ବହୁତ ଖୁସି ହେଇଗଲେ, ଯାହା ହଉ ବହୁତ ଭଲ ହେଲା। ହଉ ତୁ ଟିକିଏ ଥା ଏଇଠି, ଏଠି କ'ଣ ଟିକିଏ ଟିକିଏ ସାହାଯ୍ୟ ଦରକାର ହେବ ମୁଁ ମାଗିବି। ତେଣୁକରି ମୁଁ ଯେଉଁ ତା ପୂର୍ବ ବର୍ଷ ଫେରିକି ପଳେଇ ଆସିଥିଲି, ତା ପରବର୍ଷ ଯେତେବେଳେ ମୋତେ ପ୍ରଫୁଲ୍ଲକର ସୁଯୋଗ ଦେଇଥିଲେ ଗାଇବା ପାଇଁ, ମୁଁ ଏଇଟା ଭାବିଥିଲି ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କୃପା,
ମହାପ୍ରଭୁ ଜଗନ୍ନାଥଙ୍କର କରୁଣା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ମୋ ଝିଅ 4-5 ବର୍ଷ ତଳେ ସାନ ଝିଅ ବାହାଘର ହେଲା, ତାପରେ ମାସେ 2 ମାସ ପରେ ମୁଁ ତା ପାଖକୁ ବରଦା ବାହାରିଲି ଯିବା ପାଇଁ। ବହୁତ ଜିନିଷ ଥିଲା ଝିଅ ଘରକୁ ଯାଉଛି ଯେତେବେଳେ, ତାପରେ ଏଇ ଗାଡ଼ିଟା ଥିଲା, ଆଜି ରାତିରେ ପହଞ୍ଚି ବାହାରିଲେ କାଲି ଦିନଟା ପରେ ପରଦିନ ସକାଳେ ଯାଇକିରି ବରଦାରେ ପହଞ୍ଚିବ। ମୁଁ ସେଥିରୁ ଗଲି, ଗାଡ଼ିରେ ବସିଲି, ଇଏ କଲି, ସମସ୍ତ ବହୁତ ଗପସପ ହେଲୁ, ବହୁତ ସୁରତର ଲୋକ ଥିଲେ, ଗପସପ ହେଇକିରି ଗଲୁ। ତାପରେ ରାସ୍ତାରେ କ'ଣ ହେଇଛି, ରାତି 9-10 ହେଲା, ଆମେ ସବୁ ଖାଇକିରି ସବୁ ଶୋଇଲୁ। ଶୋଇଲା ପରେ ସେମାନେ ସବୁ ଯେତେକ ଦଳ ଥିଲେ ସୁରଟରେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଲାରୁ ମୋର ତ ଅଛି ବରଦା ଟିକେ, ମୁଁ ଗାଡ଼ିଟା ହଠାତ୍ ରହିଥିଲା, ସେଥିରୁ ମୁଁ ଆସିଲି ବାଥରୁମ୍। ବାଥରୁମ୍ ଆସିଲା ପରେ ସିଏ ଜଣେ ମୋତେ କହିଲେ ଯେ, ମୁଁ ତାଙ୍କୁ ପଚାରିଲି ଏଇଟା କେଉଁ ଜାଗାଟା, ନା ଭାରୁଚ। ମୁଁ କହିଲି ଭାରୁଚ ନା ହଁ, ମୋର ଆଉ ମୁଣ୍ଡରେ ପଶିଲାନି ଯେ ମୁଁ ବରଦାରେ ଓହ୍ଲେଇବି, କାରଣ ମୋ ଝିଅର ଭାରୁଚରେ ରହୁଥିଲେ, ଆମେ ବହୁତ ଥର ଭାରୁଚ ଯାଇଛୁ, ସେଥିପାଇଁ ମୁଣ୍ଡରେ କିଛି ପଶିଲାନି। ମୁଁ ହଠାତ୍ କହିଲି ଭାରୁଚ ହେଲା ମୁଁ ଓହ୍ଲେଇବି କେମିତି, କା ନା ଆପଣ ଏଇଠି ଓହ୍ଲେଇଥାନ୍ତେ। ମୁଁ କହିଲି ହଁ ଏଇଠି ଓହ୍ଲେଇଥାନ୍ତି, ଆମର ତ ଅଭ୍ୟାସ ବାକ୍ସରେ ତାଲା ପକାଇକିରି ଯିବା, ତେଣୁ ଆମେ ଚାବି ତାଲା ବି ପକାଇଛୁ, ମୁଁ ପକାଇଛି। ତାପରେ କେମିତି ମୁଁ ମାନେ ବାକ୍ସ ଖୋଲିଛି, କେମିତି ସେ 5ଟା ବାକ୍ସ ବାହାର କରିକିରି ଯେ ଜିନିଷପତ୍ର ଆଣିଛି, ସେ ଲୋକ ମୋତେ 2 ଜଣ ବହୁତ ସାହାଯ୍ୟ କଲେ, ସାହାଯ୍ୟ କଲାରୁ ମୋତେ ଓହ୍ଲେଇ ଦେଲେ। ମୁଁ ଜଷ୍ଟ ଓହ୍ଲେଇଛି, ଗାଡ଼ିଟା ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ସେତେବେଳକୁ 3:30 ଛାଡ଼ିଦେଲା ପରେ ମୁଁ ଦେଖିଲି ପୁରା ମାନେ ଅନ୍ଧାର, କିଟି କିଟି, ଗୋଟେ ଦୋକାନ ନାହିଁ, ଗୋଟେ ଲୋକ ନାହାନ୍ତି, କେହି ନାହାନ୍ତି। ମୁଁ ଓହ୍ଲେଇଲା ପରେ କହିଲି, ମୁଁ କହିଲି କ'ଣ ଏତେ ସମସ୍ତେ, କିଏ ତ ଓହ୍ଲେଇ ନାହାନ୍ତି, ମୁଁ କ'ଣ ଓହ୍ଲେଇଲି। ତାପରେ ମୁଁ ମୋ ହଜବେଣ୍ଡକୁ ଫୋନ୍ କଲି, ମୁଁ କହିଲି ଆଉ ମୁଁ ପୁଣି ବାହା ଦୁନିଆରେ ଫୋନ୍ କଲି ଯେ ଆଉ ତମେ ମୋତେ ଉଠେଇଲନି, ମୁଁ ଦେଖ କେମିତି ଓହ୍ଲେଇ ପଡ଼ିଛି, ନା ତମେ କେଉଁଠି ଓହ୍ଲେଇଛ, ସିଏ ମୋତେ ଫାଷ୍ଟ ପ୍ରଶ୍ନ, କେଉଁଠି ଓହ୍ଲେଇଛ। ମୁଁ କହିଲି ଭାରୁଚରେ ଓହ୍ଲେଇଲି, ନା ତମେ କୁଆଡ଼େ ଯିବାର ଥିଲା, ମୁଁ କହିଲି ବରଦା, ନା ତାହେଲେ ଭାରୁଚରେ ଓହ୍ଲେଇଲ କେମିତିକା। ମୁଁ କହିଲି କେଜାଣି, ମୁଁ ଜାଣିପାରୁନି ସତରେ ମୁଁ କେମିତି ଓହ୍ଲେଇ ପଡ଼ିଲି। ତାପରେ ମୋତେ ଆଉ କିଛି ବୁଦ୍ଧି ବାଟ ଦିଶିଲାନି, ମୁଁ କହିଲି ମାଆ ପୁରା ଅନ୍ଧାର, କିଟି କିଟି, ମୁଁ କ'ଣ କରିବି, ଆଉ ଖାଲି ଭଗବାନଙ୍କୁ ଡାକିବା ଛଡ଼ା, ଜଗନ୍ନାଥଙ୍କୁ ଡାକିବା ଛଡ଼ା ମୋର ଆଉ କିଛି ଉପାୟ ନଥିଲା। କିନ୍ତୁ ମୁଁ ଆଗରୁ ଶୁଣିଥିଲି ଗୁଜୁରାଟରେ କେବେ ଚୋରି ଡକାୟତ କି ହଇରାଣ କେବେ କିଛି ନାହିଁ, ମୋ ଦିଅର ସବୁବେଳେ କହନ୍ତି, ଆମେ ବି ବହୁତ ଥର ଯାଇଛୁ ସେଠି, କିଛି ହେଇନି ସେମିତିକା। ତାପରେ ସେଥିରୁ ମୁଁ ମାନେ ଭାବିକିରି ସେଥିରୁ ଇଏ କଲେ, କିଛି ବ୍ୟସ୍ତ ହେଉନି, ତାପରେ ମାନେ ଶାନ୍ତ ହେଇକିରି କହିଲେ ବ୍ୟସ୍ତ ହେଉନି, ସବୁ 5-10 ମିନିଟ୍ରେ ଗାଡ଼ି ଯାଏ, ଏମିତି ହେଇକିରି ଅନ୍ଧାର ହେଇଛି। ମୁଁ କହିଲି କିଏ ଆସିବ, ମୋତେ କ'ଣ କରିବ, ଇଏ କରିବ। ବହୁତ ଦୂରରୁ ଦେଖିଲି ଗୋଟେ ଶାମଳ ବର୍ଣ୍ଣର ପିଲା, ମାନେ ପିଲା ନାହିଁ, 40 ବର୍ଷ ଖଣ୍ଡେ ହେବ, ବହୁତ ଦୂରରୁ ତାଙ୍କୁ ଦେଖିଲି। ମୁଁ ଦେଖିଲା ପରେ ଭାବୁଥାଏ ଯେ ନାହିଁ, ମୋତେ ଭଗବାନ ସାହାଯ୍ୟ କଲେ କି, ତାପରେ ଭାବୁଥାଏ କାଳେ ସେ ଚୋରି କରିବ କ'ଣ କରିବ, ସେଇଟା ବି ଡର ଥାଏ ମୋତେ। କିନ୍ତୁ ଦେଖିଲା ପରେ ସେ ଆସ୍ତେ ଆସ୍ତେ ମୋ ପାଖକୁ ଆସିଲେ, ଆସିଲା ପରେ ମୋତେ କହିଲେ ମା କ'ଣ ହେଇଛି। ମୁଁ କହିଲି ଏମିତି ଏମିତି ବାପା, ମୁଁ ଓହ୍ଲେଇ ପଡ଼ିଛି, କ'ଣ କରିବି, ନା କିଛି ଚିନ୍ତା କରନ୍ତୁନି। ସେଇ ବାର ସେଇ ଜାଗାଟାରେ ସେ ମୋ ପାଖରେ ବସିଲେ, ଜିନିଷ ଥିଲା ସେ ପାଖରେ ବସିଲେ, କହିଲେ ଯେକୌଣସି ଗାଡ଼ି ଆସିବ ମୁଁ ଆପଣଙ୍କୁ ବସେଇଦେବି। ତାପରେ ଏମିତି କହୁ କହୁ ତାପରେ ଝିଅ ଜଣଙ୍କି ବି ଏଣେ ଫୋନ୍ କରିଦେଲିଣି ଯେ ମୁଁ ଏମିତି ଓହ୍ଲେଇ ପଡ଼ିଛି, କହିଲେ ମମି ତୁମେ ବ୍ୟସ୍ତ ହେଉନି, ଆମେ ଯାଉଛୁ ତୁମକୁ ଭାରୁଚରୁ ନେଇ ଆସିବୁ, ସେଠୁ ଘଣ୍ଟାଟେ ରାସ୍ତା ନେଇ ଆସିବୁ। ତାପରେ ଦେଖିଲା ବେଳକୁ ହଠାତ୍ ଗୋଟେ ଗାଡ଼ିର ଲାଇଟ୍ଟେ ଦିଶିଲା, ସେଥିରୁ ମୁଁ କହିଲି ଏଇଟା କୁଆଡ଼େ ଯାଉଥିବ, ନା ନାହିଁ ସବୁ ଗାଡ଼ି ବରଦା ଯାଇକି ଯାଏ, ଆପଣ କିଛି ଚିନ୍ତା କରନ୍ତୁନି, ସେ ଲୋକଟି ମୋତେ କହୁଥାନ୍ତି। ଏଇ ଟାଇମ୍ରେ ସେ ଗାଡ଼ିଟି ଆସିକି ରହିଲା, ରହିଲା ପରେ 5 ମାନେ ବହୁତ କମ୍ ଏକ୍ସପ୍ରେସ୍ ଗାଡ଼ି, ବହୁତ କମ୍ ସମୟ ରହିବ, ମୋତେ ଏମିତି ଟେକିକିରି ସେ ଉଠେଇଦେଲା ପରେ ଉଠେଇଲେ ମୁଁ ଉଠିଛି, 5ଟା ଜିନିଷ ମୋତେ ଲଗାତାର ସାଙ୍ଗେ ସାଙ୍ଗେ ମୋତେ ମାନେ ଚଳିଲା। ଆଉ ସେଇଟା ହେଉଛି ମାନେ କମ୍ପାର୍ଟମେଣ୍ଟଟା କିଛି ଇଏ କମ୍ପାର୍ଟମେଣ୍ଟ ନାହିଁ, ମାନେ ମଣିଷ ରହିବା ଇଏ ଏଇ ଯେଉଁ ଲୋକମାନେ କାମ କରିବାକୁ ୱାର୍କଅପ୍ କରିଯାଆନ୍ତି ସେଇ କମ୍ପାର୍ଟମେଣ୍ଟଟା ମଧ୍ୟ କି କ'ଣ, ଗୋଟେ ଚେୟାର ଖାଲି ସେଠି ଥିଲା। କହିଲା ମାଆ ଏଇଠି ଆପଣ ବସିଯାଆନ୍ତୁ, 5ଟା ଜିନିଷ ସେ ମୋ ଆଗରେ ରଖିଦେଇକିରି 5ଟା ଜିନିଷ ଛାଡ଼ି ଦେଇକିରି ଚାଲିଗଲେ। ତାପରେ ମୁଁ ପହଞ୍ଚିଲି, ପହଞ୍ଚିଲା ପରେ ପିଲାମାନେ ବହୁତ ଇଏରେ ରହିଲେ। ଏତିକି ମୋର ଇଏ ଯେ ଆକ୍ଚୁଆଲି ଭଗବାନ ଚାହିଁଲେ ପତ୍ରଟିଏ ବି ହଲିବ, ଯେମିତି କଥାରେ ଅଛି ସେମିତି, ଭଗବାନ ନ ଚାହିଁଲେ କିଛି ଜିନିଷ ହେବନି।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋ ପିଲାମାନେ ବହୁତ ଛୋଟ ଛୋଟ ଥିଲେ, କିନ୍ତୁ ମନ୍ଦିର ସେବା କରିଲା ପରେ ବି ମୋ ସ୍ୱାମୀ ସବୁବେଳେ କୁହନ୍ତି, କାର୍ତ୍ତିକ ମାସ ଭଲ ଆଷାଢ଼ ମାସ ରଥଯାତ୍ରା ସବୁ ହେଲେ କୁହନ୍ତି ଚାଲେ ପୁରୀ ଯିବା। ଆମେ ସନ୍ଧ୍ୟାବେଳକୁ ମନ୍ଦିର ଆଳତୀ ହିରିକା ସାରି ସବୁବେଳେ ପୁରୀ ଯାଉ। ବର୍ଷେ ଛଅ ଦିନ ପଡ଼ିଥିଲା ପଞ୍ଚୁକ, ପଞ୍ଚୁକରେ ନାଗାର୍ଜୁନ ବେଶ ପଡ଼ିଥିଲା। ନାଗାର୍ଜୁନ ବେଶରେ ମୋ ସ୍ୱାମୀ କହିଲେ ମୁଁ ଆଳତୀ ସାରିକି ଆସେ, ଆମେ ଆଜି ନାଗାର୍ଜୁନ ବେଶ ଦେଖିବାକୁ ଯିବା। ମୋ ସାନ ଝିଅ ଟିକେ ଭାରି ଜିଦିଆ ଥିଲା, ସିଏ କହିଲା ନା ମୁଁ ବି ତୁମ ସାଙ୍ଗରେ ଯିବି, ନା ନା ବହୁତ ଗହଳି ହେଇଥିବ ଆମେ ତତେ ନେବୁନି, କିନ୍ତୁ ସିଏ ବୁଝିଲାନି। ଆମେ ତାକୁ ନେଇକରି ସାଙ୍ଗରେ ଗଲୁ, ଆମେ ଏଗାର ଜଣ ଏଠୁ ଟ୍ରେକର କରିକି ଯାଇଥିଲୁ। ସେଠି ପହଞ୍ଚିଲା ବେଳକୁ ରାତି 11:00 ହେଇଥିଲା ପୁରୀରେ ପହଞ୍ଚିଲା ବେଳକୁ। ତା'ପରେ ବହୁତ ଲାଇନ୍ ହେଇଥିଲା, ପୁରା ହସ୍ପିଟାଲ ପର୍ଯ୍ୟନ୍ତ ଲାଇନ୍ ଥିଲା। ଆମେ ହସ୍ପିଟାଲଟି ରହିଲୁ, ମୋ ବୋଉ ଯାଇଥିଲା, ମୋ ଭାଇ ଯାଇଥିଲା, ଆଉ ଜଣେ ଧର୍ମ ବୋଉ ମୋର ଥିଲେ, ସେ ବହୁତ ବୟସ୍କା, ମୁଁ ତାଙ୍କୁ ବି ନେଇକରି ଯାଇଥିଲି। ମୁଁ ସେଠି ଠିଆ ହେଲା ପରେ ଜମା ଦର୍ଶନ ମିଳିଲାନି, ଆମେ କେଉଁ ପାଇବୁ ନ ପାଇବୁ ଖାଲି ଜଗନ୍ନାଥଙ୍କୁ ଡାକୁଥାଉ, କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା ଥିବ। ତେଣୁ ଏମିତି ହେଇକରି ଆମେ ତା ଭିତରେ ସମସ୍ତେ ହଜି ବି ଗଲୁ, କେହି କାହାକୁ ଦେଖା ବି ପାଉନୁ। ମୁଁ ଭଗବାନଙ୍କୁ ଡାକୁଥାଏ, ଭଗବାନ ଯାହା ହିଁ ତୁମେ କରିବ ମୁଁ ଆଉ କ'ଣ କରିପାରିବି। ତା'ପରେ ଯେତେବେଳେ ଆମ୍ବୁଲାନ୍ସ ସବୁବେଳେ ସାଇରନ୍ ବଜେଇକି ଯାଉଥାଏ, ମୁଁ ଭାବୁଥାଏ ଏଇଠାରେ ବୋଧେ ମୋ ଝିଅକୁ କିଏ କୁଦିଦେଲା କି ଦଳିଦେଲା, ମୋ ଝିଅକୁ ସେ ନେଇକି ଯାଉଛନ୍ତି, ମନେ ମନେ ବହୁତ ଚିନ୍ତା କରୁଥାଏ। ତା'ପରେ ଏମିତି ହେଲା ବେଳକୁ 3:30 ରାତିରେ ମୁଁ ଦେଖିଲି ମୋ ଝିଅ ଜଣଙ୍କ କାନ୍ଧରେ ବସିକିରି ଆସୁଛି। ମୁଁ ସେଠୁ ତାକୁ ଦେଖିଲି, ମୁଁ କହିଲି ଆମେ ଆଉ ଦର୍ଶନ କରିପାରିବାନି। ସେଠୁ ମୋ ସ୍ୱାମୀ କହିଲେ ନା ଆଉ ଦର୍ଶନ ପାଇବାନି, ଡିକ୍ଲାର କରାହେଲାଣି ନାଗାର୍ଜୁନ ବେଶ ଖୋଲା ହେବ, ଆଉ ଆମେ ପାଇବାନି, ଚାଲ। ହଁ, ତା'ପରେ ସେଇଠୁ ମୁଁ ସେଇଠୁ ଯାଇକରି ଜଣେ ପୋଲିସକୁ କହିଲି, ସେ ପୋଲିସ କହିଲେ ନା ନା ଆଉ ଭିତରକୁ ଯାଇ ହେବନି, ନାଗାର୍ଜୁନ ବେଶ ଖୋଲା ହେଲାଣି। ମୁଁ କହିଲି ଦେଖନ୍ତୁ ଆମ ପାଇଁ କିଛି ନାହିଁ, ଆମେ ହେଲେ ଆଉ କେବେ ବି ଯଦି ପଡ଼ିବ ପଞ୍ଚୁକ ଆମେ ଆସିପାରିବୁ, କିନ୍ତୁ ଏଇ ଯେଉଁ ମା ଆଉ କ'ଣ ଆସିପାରିବେ ନା ଦେଖିପାରିବେ, ଆମେ ଆଙ୍କୁ ନେଇକି ଆସିଛୁ, ଆଙ୍କ ମନରେ ଗୋଟେ ଦୁଃଖ ରହିବ ସବୁବେଳେ, ତେଣୁ ଆମକୁ ଟିକିଏ ସାହାଯ୍ୟ କରନ୍ତୁ। ସିଏ ସେଇଠୁ କହିଲେ ନା ନା ଆଉ କୁଆଡ଼େ ହେବ, ନିୟମଟା ନିୟମ। ମୁଁ କହିଲି ହଉ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ତା'ପରେ ଆଉ ଜଣେ ଡେଙ୍ଗା ହେଇକରି ଜଣେ ପୋଲିସ ଆସି କହିଲେ କ'ଣ ହେଲା ମା? ମୁଁ କହିଲି ଏଇଆ କଥା, ମୁଁ ଏ ବୁଢ଼ୀ ମାଆଙ୍କୁ ନେଇକରି ଆସିଛି, ଆଉ ବଡ଼ ଆଶାରେ ଆସିଥିଲି ମୁଁ ଟିକିଏ ଦେଖିବି ବୋଲି, କିନ୍ତୁ ଦେଖିପାରିବୁନି ଆଉ ଯାଉଛୁ ଫେରିକିରି ଆଉ। ସିଏ ସେଠୁ କହିଲେ ରୁହନ୍ତୁ, ଆମେ ସେଠୁ ଟିକିଏ ରହିଲୁ। ତା'ପରେ ସେ ଦୌଡ଼ିକି ଟେକିଦେଲେ, କହିଲେ ଆପଣ ଏଇପଟେ ଯାଆନ୍ତୁ, ମୁଁ ମୋ ସ୍ୱାମୀ ଆଉ ସେ ବୁଢ଼ୀ ମା ତାଙ୍କୁ ନେଇକରି ଭିତରକୁ ଗଲୁ। ଯାଇକିରି ଦର୍ଶନ ପୁରା ଭଲ ଭାବରେ, ନାଗାର୍ଜୁନ ବେଶ ଖୋଲା ହୋଇନଥିଲେ, ଆମେ ଭଲ ଭାବରେ ଦର୍ଶନ କଲୁ। ହଁ, ଦର୍ଶନ କରିକିରି ଆମେ ତ ଗେଡ଼ା ଦୁଇ ଜଣ ଯାକ, ସେ ମାଉସୀ ବି ଗେଡ଼ା, ମୁଁ ବି ଗେଡ଼ା, ତେଣୁ ମୋ ସ୍ୱାମୀ ଆମ ଦିହିଁକି କାନ୍ଧରେ ବସେଇକିରି ଜଗନ୍ନାଥଙ୍କୁ ଦେଖେଇଲେ। ମୁଁ ସେଦିନ ପୁରା ମନ ଭରିକିରି ନାଗାର୍ଜୁନ ବେଶ ଦେଖିଲି, ଆଉ ଦେଖିକିରି ମୁଁ ସେଇଠି ଭାବିଲି, ମୁଁ କହିଲି ସବୁବେଳେ ମୁଁ ଘରେ କାମ କଲାବେଳେ ଯାହା କଲାବେଳେ ପିଲାମାନେ ଛୋଟ ଛୋଟ ମୋତେ ସବୁବେଳେ ହଇରାଣ ବହୁତ କରନ୍ତି, ମୋ ସ୍ୱାମୀ ସବୁବେଳେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବିଜି ରୁହନ୍ତି, ତେଣୁ ମୁଁ ବାସନ ମାଜେ, ଲୁଗା କାଚେ, ମୋ ପିଲାଙ୍କ କାମ କରେ, ମୁଁ ତା ଭିତରେ ସବୁବେଳେ ହିଁ ଭଗବାନଙ୍କୁ ଡାକେ। ଆଉ ଭଗବାନଙ୍କୁ ଡାକିକିରି ମୋର ସବୁବେଳେ ଗୋଟିଏ ଗୀତ ଥିଲା, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି, ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ। ତା'ପରେ ବି ଭାବେ ମୁଁ ଏକା ସବୁବେଳେ ପୁରୀ ଯାଇପାରିବି ନ ଯାଇପାରିବି, ତା'ପରେ ବି ଜଗନ୍ନାଥଙ୍କ କୃପାରୁ ମୁଁ ଯାଇଥିଲି ଅଧରପଣା ଦେଖିବାକୁ। ଅଧରପଣା ଦେଖିବାକୁ ଯାଇଥିଲି, ରାଧାବଲ୍ଲଭ ମଠରେ ରହିଲି, ରାଧାବଲ୍ଲଭ ମଠର ମହନ୍ତ ତାଙ୍କୁ ମୁଁ ଗୁରୁ କରିଛି, ତେଣୁ ମୋତେ ମୋ ଗୁରୁଦେବ ବି କହିଛନ୍ତି, ମା ଯେତେବେଳେ ଇଚ୍ଛା ହେବ କାଳିଆକୁ ଦେଖିବାକୁ ତୁମେ ସବୁବେଳେ ଏଇଠିକି ଆସିବ, ଏଇଠି ରହିବ, ବାପ ଘର ତୁମର ଏଇଟା, ତୁମେ ଏଥର ବାପ ଘରେ ରହିକିରି ଠାକୁରଙ୍କୁ ଦେଖିବ। ତେଣୁ ମୁଁ ସେଦିନ ରାତିରେ ରହିକିରି ଅଧରପଣା ରାତି ଯାକ ଦେଖିଥିଲି, ମଠରେ ରହିଥିଲି, ଆଉ ମୋ ଗୁରୁଦେବଙ୍କ ପାଖରେ ରହି ମୁଁ ସବୁବେଳେ ଯାଏ। ମୋ ଗୁରୁ ଭଉଣୀ ଆମର ଯେତେବେଳେ ବି ମନ ହେଲେ ମୋ ଗୁରୁ ଭଉଣୀ ଅଛନ୍ତି, ସବୁବେଳେ କହେ ଆଉ ଆଜି ଯିବା ପୁରୀ, ତେଣୁ ଯେତେବେଳେ ମୋର କାଳିଆର କଥା ମନେ ପଡ଼େ ମୁଁ ମୋର ପିଲାଙ୍କୁ ରୋଷେଇବାସ କରି ଖାଇବା ପିଇବାକୁ ଦେଇକରି ମୋର ଦ୍ୱିପହରେ ବସ୍ରେ ମୋର ପୁରୀ ଯାଏ, ମୁଁ ଜଗନ୍ନାଥଙ୍କୁ ଦେଖିକିରି ଆସେ।